ଇତିହାସ, ନୃତତ୍ଵ, ସମାଜତତ୍ଵ ଏସବୁକୁ ନେବା। ଏ ସବୁରେ ଯାହା ଯାହା ସବୁ ଆମର ଉପାଦାନ ଅଛି, ତାକୁ ଡିଜିଟାଇଜ କରାଯିବା ଉଚିତ ଏବଂ ଡିଜିଟାଇଜ ହେଲେ ହିଁ ସେଇଟା ଦୀର୍ଘକାଳ ପାଇଁ ସ୍ଥାୟୀ ହେଇପାରିବ। ଆମେ କେବେ ବି ରଖିପାରିବା ନାହିଁ ତାଳପତ୍ର ପୋଥିକୁ। ତାଳପତ୍ର ପୋଥି 200 ବର୍ଷରୁ ଅଧିକ ରହିବ ନାହିଁ, ରହିନାହିଁ। ଆମେ ରଖିପାରିବା ନାହିଁ ବିଭିନ୍ନ ପ୍ରକାରର ଯାହା ଆମ ପାଖରେ ଅଛି। ଏପରିକି ଆଧୁନିକ ସମୟର ବହି ମଧ୍ୟ ଆମ ପାଖରେ ନାହିଁ। ବହୁ କଷ୍ଟ କରିକିରି ଗୋଟେ ଗ୍ରନ୍ଥ ରଚନା କରିଥିଲେ professor Kunja Bihari Tripathi, "Evolution of Odia Language and Script"। ସେ ଗ୍ରନ୍ଥଟି ବର୍ତ୍ତମାନ ଆଉ ନାହିଁ କି କେହି ତାକୁ ପଢ଼ିବାକୁ ପାଉନାହାନ୍ତି। ଗୋଟେ ଗ୍ରନ୍ଥ ରଚନା କରିଥିଲେ ଦାରୁ ଦେବତା ଜଗନ୍ନାଥଙ୍କ ଉପରେ ବେଣୀମାଧବ ପାଢ଼ୀ, ତାକୁ ବର୍ତ୍ତମାନ ଆଉ ପିଲାମାନେ ପଢୁନାହାନ୍ତି। ଏମିତି କେତେ ବହିର ନାମ କହିବି। ନୀଳକଣ୍ଠ ଦାସଙ୍କର ଭାଷା ଓ ସାହିତ୍ୟ ବୋଲି ଯୋଉ ଅମୂଲ୍ୟ ଗ୍ରନ୍ଥଟି ଅଛି, ତାକୁ ବର୍ତ୍ତମାନ କେହି ଦେଖିବାକୁ ପାଉନାହାନ୍ତି। ସଂସ୍କୃତ ଓ ସଂସ୍କୃତି, ତାକୁ କେହି ଦେଖିବାକୁ ପାଉନାହାନ୍ତି। ଆଉ ସାର୍ଙ୍କ ଥିସିସ୍ କଥା ତ ନ କହିଲେ ଭଲ। ତାକୁ ଓଡ଼ିଶାରେ ବହୁତ କ୍ୱଚିତ ଲୋକ ତାକୁ ଦେଖିଥିଲେ। କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ 1963 ମସିହାରେ, 63 ନା 62, 63 ମସିହାରେ ସେ ଯୋଉ ଥିସିସ୍ କରିଥିଲେ, ହିଷ୍ଟୋରିକାଲ ଲିଙ୍ଗୁଇଷ୍ଟିକ୍ସକୁ ନେଇକରି ଚାରିଟା ଭାଷାର ଅଧ୍ୟୟନ କରିଥିଲେ, ଓଡ଼ିଆ, ବଙ୍ଗଳା, ଅସାମିଆ ଆଉ ହିନ୍ଦୀ। ସେ ଗୋଟେ ଅମୂଲ୍ୟ ଗ୍ରନ୍ଥ ଏବଂ ସେଇ ଗ୍ରନ୍ଥର ଆଧାରରେ ଓଡ଼ିଆ ଭାଷାର ଶାସ୍ତ୍ରୀୟ କଥା, ଐତିହାସିକ ବିବର୍ତ୍ତନର କଥା ଆମେ ଦେଖେଇଥିଲୁ। ସେ ବହି ବର୍ତ୍ତମାନ କେହି ଦେଖିବାକୁ ପାଉନାହାନ୍ତି। ଏଭଳି ଅବସ୍ଥା ଯୋଉ ହେଇଛି, ସେଥିପାଇଁ ଏଇ digital humanities and classical text, ସବୁ କ୍ଲାସିକାଲ ଟେକ୍ସଟ ଯଦି ଡିଜିଟାଲରେ ରହିପାରିବ, ଯାହା ପାଇଁ କିଛି ଉଦ୍ୟମ କରିଛନ୍ତି ଗୋଟେ ଅତି ବହୁତ ବଡ଼ ଏବଂ ସମସ୍ତେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା ଉଚିତ, ସୃଜନିକା। ସୃଜନିକା ସେ ଦିଗରେ ବହୁତ ବଡ଼ ଉଦ୍ୟମ କରିଛି, ନିଖିଳ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ। ସେଇଟା ପ୍ରକୃତିରେ ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ, ଯାହା ଆମେ ଫିଙ୍ଗର ଟିପ୍ସରେ ଆମେ ମିଳିଯାଉଛି ଆମକୁ ସବୁ ଗ୍ରନ୍ଥ ଦେଖିବା ପାଇଁ। ସେମିତି ଏଇ ଡିଜିଟାଲ ହ୍ୟୁମାନିଟି, କ୍ଲାସିକାଲ ଟେକ୍ସଟ ସବୁ ଡିଜିଟାଲ ହେଲେ ଆମର ଯୋଉ ସେଇ ଗ୍ରନ୍ଥର ଶାସ୍ତ୍ରୀୟ ଗ୍ରନ୍ଥ ଗୁଡ଼ିକ ବିଶ୍ଳେଷଣ ହେଇପାରିବ ଏବଂ ତାର ବିଭିନ୍ନ ସମୟରେ ଯୋଉ ଭିନ୍ନତା ଅଛି, ତାକୁ ଆମେ ଅଧ୍ୟୟନ କରିପାରିବା। ସେଗୁଡ଼ିକର ଭାଷା ଶୈଳୀ, ଭାବବସ୍ତୁ, ସ୍ୱରୂପ ନିର୍ଦ୍ଧାରଣ କରିପାରିବା। ଦ୍ୱିତୀୟ କଥାଟି ହେଉଛି ଇକୋ କ୍ରିଟିସିଜମ ବୋଲି ଗୋଟେ କଥା ଆପଣମାନେ ବର୍ତ୍ତମାନ ଶୁଣୁଥିବେ, ଇକୋ କ୍ରିଟିସିଜମ। ସେ ଇକୋ କ୍ରିଟିସିଜମକୁ କ୍ଲାସିକାଲ ଲିଟରେଚରରେ କେମିତି ପ୍ରୟୋଗ କରାଯାଇପାରିବ? ଇକୋ କ୍ରିଟିସିଜମ ହେଉଛି ଏଇଆ ଯେ ବିଭିନ୍ନ ବିଷୟରେ ଆମେ ଯାହା ଅଙ୍ଗେ ନିଭଉଛୁ, ଆମ ଚତୁର୍ଦିଗରେ ଯାହା ସବୁ ଅଛି, ସେଇଟା ହିଁ ହେଉଛି ଇକୋଲୋଜି। ଏଇସବୁ ଆମର ପ୍ରକୃତି, ଆମର ପରିବେଶ, ଆମର ସାମାଜିକ ବ୍ୟବସ୍ଥା, ଏସବୁକୁ କେମିତି କ୍ଲାସିକାଲ ଲିଟରେଚର ଭିତରେ କ'ଣ ଥିଲା, କ'ଣ ଥିଲା, କୋଉ ଖାଦ୍ୟପେୟର ବର୍ଣ୍ଣନା କରିଛନ୍ତି ବଳରାମ ଦାସ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, କୋଉ ଖାଦ୍ୟପେୟର ବର୍ଣ୍ଣନା କରିଛନ୍ତି ସାରଳା ଦାସ ଯେତେବେଳେ ଅଜ୍ଞାତବାସରେ ଥିଲେ ପାଣ୍ଡବମାନେ, ସେଥିରୁ ବହୁ ସାଂସ୍କୃତିକ ଅଧ୍ୟୟନ କରାଯାଇ ପାରିବ। ତୃତୀୟ କଥାଟି ହେଉଛି ଜେଣ୍ଡର ଷ୍ଟଡିଜ ବୋଲି ଗୋଟେ କଥା କୁହାହଉଛି। ବର୍ତ୍ତମାନ ଜେଣ୍ଡର ଷ୍ଟଡିଜ ଉପରେ ବିଭିନ୍ନ କାମ ହେଲାଣି ଏବଂ ସେଇଟାକୁ ମଧ୍ୟ ଆମେ ନେଇପାରିବା ଗୋଟେ ଅଧ୍ୟୟନ ଭାବରେ। ବିଭିନ୍ନ ଟେକ୍ସଟ ଭିତରେ ଯୋଉ ଚରିତ୍ରମାନେ ଅଛନ୍ତି, ଯେମିତି ଉଦାହରଣ ସ୍ୱରୂପ ମହାଭାରତରେ ଆମେ କୁନ୍ତୀଙ୍କୁ ଦେଖୁଛୁ, ଦ୍ରୌପଦୀଙ୍କୁ ଦେଖୁଛୁ। କୁନ୍ତି କୋଉ ପ୍ରକାର ଚରିତ୍ର, ଦ୍ରୌପଦୀ କୋଉ ପ୍ରକାର ଚରିତ୍ର, ଭୀମ କୋଉ ପ୍ରକାର ଚରିତ୍ର, ସହଦେବ କୋଉ ପ୍ରକାର ଚରିତ୍ର, ଅର୍ଜୁନ କୋଉ ପ୍ରକାର ଚରିତ୍ର ଏବଂ ଯୁଧିଷ୍ଠିର କୋଉ ପ୍ରକାର ଚରିତ୍ର। ଯୁଧିଷ୍ଠିର ଯେମିତି, ଅର୍ଜୁନ ସେମିତି ନୁହନ୍ତି, ଭୀମ ସେମିତି ନୁହନ୍ତି। ଏଇ ପ୍ରତ୍ୟେକ ଚରିତ୍ରର ଗୋଟେ ନିର୍ଦ୍ଦିଷ୍ଟ ଉତ୍କର୍ଷ ଅଛି, ବୈଶିଷ୍ଟ୍ୟ ଅଛି। ସେଇ ଜେଣ୍ଡର ଏବଂ ନାରୀ ପୁରୁଷ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କର କଥା ମଧ୍ୟ କ୍ଲାସିକାଲ ଟେକ୍ସଟ ଭିତରୁ ଆମେ ନିର୍ଣ୍ଣୟ କରିପାରିବା। ସେଥିରେ ପଲିଗାମି ଥିଲା ନା ନଥିଲା? ଯଦି ଥିଲା, କୋଉ ଭଳି ଭାବରେ ଥିଲା? ସେ କେମିତି ପାଞ୍ଚପତି ଗ୍ରହଣ କଲେ ଏବଂ କାହିଁକି ଏମାନଙ୍କୁ ସତୀ ବୋଲି କୁହାହେଇଛି, ସତୀ ବୋଲି କୁହାହେଇଛି ଏବଂ କୁହାଯାଉଛି ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନ। ଏ କନ୍ୟା କଥାଟି କ'ଣ? ଏଇଭଳି କଥା ଆମେ କ୍ଲାସିକାଲ ଟେକ୍ସଟ ଭିତରୁ ଅଧ୍ୟୟନ କରିବା ଉଚିତ। ରିସେପସନ ଷ୍ଟଡିଜରେ ମଧ୍ୟ ଆମେ ଦେଖିବା ଉଚିତ ଯେ ଏଇ ଯୋଉ କଥା ବର୍ଣ୍ଣନା ହେଇଛି, ତାକୁ ଆମ ପାଇଁ ବର୍ତ୍ତମାନ କେତେ ଦୂର ପ୍ରାସଙ୍ଗିକ, ତାର ପ୍ରାସଙ୍ଗିକତା କ'ଣ, ତାର ରେଲିଭେନ୍ସ କ'ଣ, ଆମେ କାହିଁକି ସେ ପ୍ରାଚୀନ ଗ୍ରନ୍ଥକୁ ପଢିବୁ। ଏଭଳି କିଛି କଥା ତା ଭିତରେ ଅଛି ଯାହା ସର୍ବକାଳିକ, ଯାହାର ସର୍ବକାଳିକ ଆବେଦନ ଅଛି ବୋଲି ଆମେ ତାକୁ କ୍ଲାସିକ କହୁଛୁ। ଯୋଉଟାକୁ ଏଲିୟଟ ଅତି ସୁନ୍ଦର ଭାବରେ ବୁଝେଇଥିଲେ, ଯୋଉ ଗ୍ରନ୍ଥ ଆମର ପିତୃପିତାମହଙ୍କୁ ଆନନ୍ଦ ଦେଇଥିଲା, ଆମକୁ ଆନନ୍ଦ ଦଉଛି ଏବଂ ଆମର ପରବର୍ତ୍ତୀ ପ୍ରଜନ୍ମଙ୍କୁ ଆନନ୍ଦ ଦବ, ସେଇଟା ହଉଛି କ୍ଲାସିକାଲ। ବା ଏଭଳି କିଛି ଗ୍ରନ୍ଥ ଅଛି ଯାହା ଭିତରୁ ଯୋଉ ନିଷ୍କର୍ଷ ବା ଯୋଉ ତତ୍ତ୍ୱ ଆସିଛି, ସେ ତତ୍ତ୍ୱକୁ ଆମେ ଚିରକାଳ ଗ୍ରହଣ କରୁଛୁ। ଆମେ ବାରମ୍ବାର ଭଗବତ ଗୀତାକୁ କୋଟ୍ କରୁଛୁ, କହୁଛୁ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାନ୍ ତଥୈବ ଭଜାମ୍ୟହମ୍ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଏଇଥିରେ ଯୋଉ ତତ୍ତ୍ୱଟି କଥା କୁହାଗଲା ଯେ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ, ଏମିତି ଅନେକ କଥା କୁହାହେଇଛି ଯୋଉ କଥାକୁ ଆମେ ସବୁବେଳେ ଗ୍ରହଣ କରୁଛୁ। ଏଇଟା ହିଁ ହଉଛି ତାର କ୍ଲାସିକାଲିଟି। ସେମିତି ଗ୍ଲୋବାଲ ପର୍ସପେକ୍ଟିଭ, କ୍ଲାସିକାଲ ଲିଟରେଚରର ଗ୍ଲୋବାଲ ପର୍ସପେକ୍ଟିଭ କ'ଣ? ଲକ୍ଷ୍ମୀ ପୁରାଣ ରଚନା ହେଇଛି ଓଡ଼ିଶାରେ ପଞ୍ଚଦଶ ଶତାବ୍ଦୀରେ। ଅତି ଗୋଟେ କ୍ଷୁଦ୍ର ଛୋଟିଆ ବହିଟିଏ, 16-17 ପୃଷ୍ଠାର ମଧ୍ୟ ବହିଟି, କିନ୍ତୁ ସେଥିରେ ଯୋଉ ତତ୍ତ୍ୱ କୁହାଯାଇଛି, ଯୋଉ ତତ୍ତ୍ୱ କୁହାଯାଇଛି, ସେ ଫେମିନିଜିମ୍ କଥା ହଉ, ନାରୀର ଗୁରୁତ୍ୱର କଥା ହଉ, ପ୍ରାଧାନ୍ୟର କଥା ହଉ, ବା ଜାତିଭେଦକୁ ବିଲୋପ କରିବାର କଥା ହଉ, ଏଇ ଯୋଉ କଥା କଳ୍ପନା କରିଥିଲେ ବଳରାମ ଦାସ, 500 ବର୍ଷ ପରେ ୟୁରୋପ ଆଉ ଆମେରିକାରେ ବର୍ତ୍ତମାନ ଆରମ୍ଭ ହେଇଛି ସବଲ୍ଟନ ଷ୍ଟଡିଜ, ବା ତାକୁ କ'ଣ ଓଡ଼ିଆରେ କହୁଛ ରୁଦ୍ର? ସବଲ୍ଟନ ଷ୍ଟଡିଜ। ସବଲ୍ଟନ ମାନେ ଗୋଟେ କ'ଣ ଶବ୍ଦ ବ୍ୟବହାର କରାହଉଛି, ଦଳିତ, ଦଳିତ, ହଁ, ଦଳିତ, ଦଳିତ, ସବଲ୍ଟନ, ଦଳିତ ଭାବରେ ହିଁ ସବଲ୍ଟନ ବ୍ୟବହାର କରାହଉଛି। ଦଳିତଟା ଓଡ଼ିଶାରେ ନାହିଁ। ଶୁଣନ୍ତୁ ମୋ କଥାଟାକୁ, ଦଳିତଟା ଓଡ଼ିଆ ସାହିତ୍ୟ ବା ଓଡ଼ିଶାରେ ନାହିଁ, କିନ୍ତୁ ସବଲ୍ଟନ କଥାଟା ପ୍ରକୃତରେ ଦଳିତ, ଦଳିତ କଥାଟା ଆରମ୍ଭ ହେଇଛି ମହାରାଷ୍ଟ୍ରରେ। ଖୋଜିବେ ଆପଣ, ଦଳିତ ସହିତ ତାଙ୍କର ଅଛି। କିନ୍ତୁ ଏଇଭଳି ଗୋଟେ ପରିକଳ୍ପନା ଯେ ଗୋଟେ ଚଣ୍ଡାଳୁଣୀ ଘରେ ଯାଇକିରି ସେ ଯୋଉ ତାକୁ ଯୋଉ ମହତ୍ଵ ଦେଲେ, ଚଣ୍ଡାଳୁଣୀ ଘରେ ତାକୁ ଯୋଉ ମହତ୍ଵ ସେ ଦେଲେ, ଯୋଉଟା ମହାପ୍ରଭୁ ମଧ୍ୟ ବଳଭଦ୍ର ଜଗନ୍ନାଥ ମଧ୍ୟ ଦୁଃଖ ପାଇଲେ ଲକ୍ଷ୍ମୀ ଛଡା ହେଇକିରି, ତା ଅର୍ଥ ନାରୀର ସେଇଭଳି ପ୍ରାଧାନ୍ୟ ଗୁରୁତ୍ୱ ରହିଛି। ଏଇ ଯୋଉ ଭଳି କଥା ଅଛି, ତାକୁ ଗ୍ଲୋବାଲ ପର୍ସପେକ୍ଟିଭରେ ତାକୁ ବିଶ୍ୱଜନୀନ କରିବା ପାଇଁ ବିଶ୍ୱରେ ଯୋଉଟାକୁ କୁହାଯାଉଛି ଯେ ଥିଙ୍କ ଗ୍ଲୋବାଲି, ଆକ୍ଟ ଲୋକାଲି, ଲୋକାଲ ଟେକ୍ସଟକୁ ୟୁନିଭର୍ସାଲ କରିବା ପାଇଁ, ଗ୍ଲୋବାଲ କରିବା ପାଇଁ ବାଟ ଖୋଲିବାକୁ ପଡ଼ିବ। ସେଇ ସୂତ୍ରରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଆହୁରି ଅନେକ କଥା ସବୁ ରହିଛି, ଯୋଉଟା ଧରନ୍ତୁ ଯେମିତି କମ୍ପାରିଟିଭ ଲିଟରେଚରର କଥା ଅଛି। ଆମେ ଆମର କ୍ଲାସିକାଲ ଟେକ୍ସଟ ସହିତ ଅନ୍ୟ ଭାଷାର କ୍ଲାସିକାଲ ଗ୍ରନ୍ଥର ତୁଳନା କରିପାରିବା। ଟ୍ରାନ୍ସଲେସନ ଷ୍ଟଡିଜ କଥା ଅଛି। ଆମେ ଆମର କ୍ଲାସିକାଲ ଟେକ୍ସଟକୁ ଅନୁବାଦ, ଆମେ ଅନୁବାଦ କରିବା ପାଇଁ ଆରମ୍ଭ କରିଛୁ, ବହୁତ ଭାବରେ ଅନୁବାଦ କରିପାରିବା। ଆମର ଯୋଉ ଓରାଲ ଟ୍ରାଡିସନ ଅଛି, ତା ବିଷୟରେ ମଧ୍ୟ ନୂଆ ଗବେଷଣା କରିପାରିବା। ପରଫରମେନ୍ସ ସହିତ ସାହିତ୍ୟକୁ କେମିତି ମିଶେଇ ହବ, ଆମେ ଦେଖୁଛୁ ଓଡ଼ିଶୀ ନୃତ୍ୟ ପରଫର୍ମ କରିକି ଦେଖା ହଉଛି, ବା ପେଣ୍ଟିଂରେ ବିଭିନ୍ନ ଚିତ୍ରକର ବା ଶିଳ୍ପୀମାନେ ପେଣ୍ଟିଂରେ ଦେଖାଉଛନ୍ତି। ସେଇଟା କ୍ଲାସିକାଲ ଟେକ୍ସଟରେ କେମିତି ଅଛି ଏବଂ କ୍ଲାସିକାଲରୁ ନେଇକିରି କେମିତି ପେଣ୍ଟିଂ ହେଇଛି, ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଦେଖିଛନ୍ତି ନା? ମନ୍ଦିରରେ ଯୋଉଠି ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ଠିକ ସାମ୍ନାରେ ଦେଖିବେ, ତା ଉପରଟାକୁ ଚାହିଁବେ। ଉପରଟାକୁ କ୍ୱଚିତ ଚାହାନ୍ତି ଲୋକ, ଭିଡ଼ ଭିତରେ ପଳାନ୍ତି, ଉପରକୁ ଚାହିଁବେ। ଏଭଳି କୌଣସି ପଶୁପକ୍ଷୀ ନାହିଁ ଯାହାର ଚିତ୍ର ସେଠି ନାହିଁ। ଜାଣିଛନ୍ତି, ପୁରୀରେ ଗୋଟେ ଚିତ୍ରକର ବୋଲି ଗୋଟେ ସେକ୍ଟ ଅଛି, ଚିତ୍ରକର ବୋଲି ଗୋଟେ ସାହି ଅଛି, ଚିତ୍ରକର ବୋଲି ଗୋଟେ ଗ୍ରୁପ ଅଛନ୍ତି। ସେମାନେ ଚିତ୍ର ହିଁ କରନ୍ତି, ରଥ ଉପରେ ଚିତ୍ର, ମନ୍ଦିର ଭିତରେ ଚିତ୍ର, ବିଭିନ୍ନ ଜିନିଷ। ତେଣୁ ଏଇ ଯୋଉ ରହିଛି ପରଫରମାନ୍ସ ଭିତରେ କେମିତି କ୍ଲାସିକାଲ ଟେକ୍ସଟ ବା କ୍ଲାସିକାଲ ସାହିତ୍ୟ ପରିସ୍ଫୁଟିତ ହବ, କଲଚରାଲ ଷ୍ଟଡିଜ, ସାଂସ୍କୃତିକ ପରିଚର୍ଚ୍ଚା କେମିତି କରାଯାଇପାରିବ କ୍ଲାସିକାଲ ଟେକ୍ସଟକୁ ନେଇ, ଏସବୁ କଥା ରହିଛି। ତାର ଦୀର୍ଘ କଥା କହି ମୁଁ ଆଉ ସମୟ ନେବାକୁ ଚାହୁଁନି। ଏଭଳି ଗୋଟିଏ ଆଲୋଚନା ଚକ୍ରର ଆଜି ଆୟୋଜନ ହେଇଛି, ସେ ବିଷୟରେ ଆଲୋଚନା କରାଯିବ ପରବର୍ତ୍ତୀ ସମୟରେ। ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଭାବରେ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ ଏବଂ ଆଶା କରୁଛି ଏଇ ଯେଉଁ ଛୋଟ ଗବେଷଣା ଅନୁଷ୍ଠାନଟି ଆରମ୍ଭ ହେଇଛି ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ନେଇ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହୃଦୟତା ରହିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁମାନେ ଅଧ୍ୟାପକ, ଗବେଷକ, ଛାତ୍ରଛାତ୍ରୀ ସମସ୍ତେ ଏଥିସହିତ ଟିକେ ଗଭୀର ଭାବରେ ମନୋନିବେଶ କରିବେ। ଆମେ ଅଧିକାଂଶ ବର୍ତ୍ତମାନ ଅଭ୍ୟାସ ଆମର ହେଉଛି, ଆମର ଅଧିକାଂଶ ଅଭ୍ୟାସ ହେଉଛି ଯେ ଆମେ କରିବା କମ୍, ପାଇବା ବେଶୀ ଏବଂ ଲେଖା ଲେଖିଲେ କେମିତି ଶୀଘ୍ର ସାରିଦେବା, ସାରି ଦେଇକିରି ଖବରକାଗଜକୁ ଦେଇଦେବା। ଖବରକାଗଜରେ ତା ପରଦିନ ବାହାରିଗଲେ, ନା ବାହାରିଗଲେ ବହୁତ ଉତ୍ଫୁଲ୍ଲିତ। ଏଇ ହେଉଛି ଆମର ସ୍କଲାରସିପ୍, କିନ୍ତୁ ତାକୁ ସ୍କଲାରସିପ୍ କୁହାଯାଏନି। ଯୋଉ ଉଦାହରଣ ଓଡ଼ିଆ ଭାଷାରେ ଅଛି ମୁଁ ଦେବି, ଗୋଟିଏ ମାତ୍ର ଉଦାହରଣ ଦଉଛି, ଗୋଟିଏ, ଦୁଇଟି ଦେଇପାରିବି, ଗୋଟିଏ। ଗୋପୀନାଥ ନନ୍ଦ ଶର୍ମା ଏଇଠି ପଛରେ ଆସିକିରି ବସିଲେଣି। ଅଳକାନନ୍ଦା ତ୍ରିପାଠୀ, ସେ ଗଞ୍ଜାମ ଜିଲ୍ଲାର, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ଟ୍ରେଜରର, କିନ୍ତୁ ତାଙ୍କର ଯେଉଁ ଆକର୍ଷଣ ଅଛି ଓଡ଼ିଆ ଭାଷାର ଗବେଷଣା କରିବା ପାଇଁ, ସେ ଗବେଷଣା କରୁଛନ୍ତି ଏବଂ ଗୋଟେ ଅତି ଚମତ୍କାର ପେପର ଲେଖିଛନ୍ତି ବର୍ତ୍ତମାନ ମହୀଶୂର ସେମିନାର ପାଇଁ। ସେଥିରେ ନେଇଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମା ଜଣେ ସ୍କଲାର, ଯିଏ ଓଡ଼ିଶାର ଗୋଟେ ଉପାନ୍ତ ସ୍ଥାନରେ ପାରଳାଖେମୁଣ୍ଡିରେ ବସି ସେ କାର୍ଯ୍ୟ କରୁଥିଲେ ଏବଂ ସେଥିରେ 1916 ମସିହାରେ ସେ ଲେଖିଛନ୍ତି ଓଡ଼ିଆ ଭାଷାତତ୍ତ୍ୱ ଆଉ ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଦୁଇଟି ଅମୂଲ୍ୟ ଗ୍ରନ୍ଥ, ଏକୁଟିଆ ଏକୁଟିଆ, ଯାହା ବର୍ତ୍ତମାନ ସରକାର ଗୋଟେ ଗୋଟେ କେନ୍ଦ୍ରକୁ ଦେଇ ମଧ୍ୟ କରିପାରୁନାହାନ୍ତି, ଏକୁଟିଆ। ଏବଂ କରିଛନ୍ତି ପୁଣି କେମିତି? ସେ କେବଳ ସଂସ୍କୃତ ଯୋଉ ବ୍ୟାକରଣ ପରମ୍ପରା ଥିଲା, ଭାଷାର ପରମ୍ପରା ଥିଲା ମୁନିତ୍ରୟଙ୍କ ପାଖରେ, ପାଣିନି, କାତ୍ୟାୟନ, ପତଞ୍ଜଳି ଏବଂ ପରେ ଭର୍ତ୍ତୃହରି, ଏଇମାନଙ୍କର ଭଲ ଅଧ୍ୟୟନ କରିଥିଲେ ବୋଲି ତା ସମ୍ଭବ ହେଲା। ତାର କାରଣ ହେଉଛି ବର୍ତ୍ତମାନ ତ ଆମେ କହୁଛୁ ଲିଙ୍ଗୁଇଷ୍ଟିକ୍ସ, ବର୍ତ୍ତମାନ ଲିଙ୍ଗୁଇଷ୍ଟ ମାନେ ବସିଛନ୍ତି ମୋ ସାମ୍ନାରେ। ଲିଙ୍ଗୁଇଷ୍ଟିକ୍ସର ଫାଦର ବୋଲି ଯାହାକୁ କୁହାହଉଛି ସସର, ଫର୍ଡିନାଣ୍ଡ ଡି ସସରଙ୍କ ବହି ମଧ୍ୟ ସେତେବେଳେ ପ୍ରକାଶ ପାଇ ନଥିଲା ବୋଧେ। ମୁଁ ଭାବୁଛି ସେଇ ପାଖାପାଖି ସମୟରେ ପ୍ରକାଶ ପାଇଛି ସସରଙ୍କ ବହି। ବ୍ଲୁମଫିଲ୍ଡଙ୍କ ବହି ବହୁ ପରବର୍ତ୍ତୀ ସମୟରେ ପ୍ରକାଶ ପାଇଛି। କେମିତି ଏଇଭଳି ଅଦ୍ଭୁତ ଗବେଷଣା ସେ କରିପାରିଥିଲେ, ମୁଁ ଚିନ୍ତା କରିପାରୁନି। ଓଡ଼ିଆ ଭାଷା ତତ୍ତ୍ୱ 1916 ମସିହାରେ। 1904 ମସିହାରେ ଆରମ୍ଭ ହେଲା କଲିକତା ବିଶ୍ୱବିଦ୍ୟାଳୟରେ ଡିପାର୍ଟମେଣ୍ଟ ଅଫ କମ୍ପାରେଟିଭ ଫିଲୋଲୋଜି। ସେଥିରେ ପ୍ରଥମ ପ୍ରଫେସର ଭାବରେ ଯୋଗ ଦେଲେ ଆସିକରି ତାରାପୁରୀବାଲା। ତାରାପୁରୀବାଲା ଭାଷା ତତ୍ତ୍ୱର ଛାତ୍ର ନଥିଲେ, ସେ ଥିଲେ ଓକିଲ ଏବଂ ଗୋଟେ ବହି ଲେଖିଲେ, The Elements of the Science of Language, Science of the Elements of Language, 1100 ପୃଷ୍ଠାର ବିଶାଳ ଗ୍ରନ୍ଥ। ଏଇଭଳି କାମ ସେମାନେ କରୁଥିଲେ। ଇଏ ଗୋଟେ ଉଦାହରଣ। ଆଧୁନିକ ସମୟରେ ଆଉ ଗୋଟେ ଉଦାହରଣ, ଯେତେବେଳେ ଓଡ଼ିଆ ବିଭାଗ ଆରମ୍ଭ ହେଇନଥିଲା, ଓଡ଼ିଆ ବିଭାଗ ସେତେବେଳେ ଆରମ୍ଭ ହେବାକୁ ଯାଉଥିଲା, ସେ ସଂସ୍କୃତର ଛାତ୍ର ଥିଲେ, ସଂସ୍କୃତର ଅଧ୍ୟାପକ ଥିଲେ, ପରବର୍ତ୍ତୀ ସମୟରେ ଆସିକରି ଓଡ଼ିଆ ବିଭାଗର ଅଧ୍ୟାପକ ହେଲେ ପ୍ରଫେସର କୁଞ୍ଜ ବିହାରୀ ତ୍ରିପାଠୀ। 1949 ମସିହାରେ ଦିଲ୍ଲୀ ଲଣ୍ଡନ ବିଶ୍ୱବିଦ୍ୟାଳୟକୁ ଗଲେ ଗବେଷଣା କରିବା ପାଇଁ ଏବଂ ଗବେଷଣାର ବିଷୟ ଥିଲା ଶିଳାଲେଖ। ସେ ଶିଳାଲେଖ ସବୁ ସଂଗ୍ରହ କରିବା ପାଇଁ ଭାରତର ଚିଫ୍ ଏପିଗ୍ରାଫିଷ୍ଟଙ୍କୁ କଣ୍ଟାକ୍ଟ କଲେ। ସେ କହିଲେ, ଆମେ ଅଳ୍ପ କିଛି ଦେଇପାରିବୁ ଏବଂ ଆଉ ସବୁ କଥା ସଂଗ୍ରହ କରିବାକୁ ହେଲେ ଯାଇକିରି ଉତ୍କାମଣ୍ଡ, ଉଟ୍ଟିରେ ଅଛି ଆମର ଅଫିସ, ସେଇଠି ଅଛି। ସେ ଆସିକିରି 7 ମାସ ଛୁଟି ନେଇକିରି ଯାଇକିରି ଉଟ୍ଟିରେ ବସିଲେ, ଉତ୍ତାରିଲେ। କାରଣ ସେତେବେଳେ ଜେରକ୍ସ ନଥିଲା କି ଫଟୋକପି ନଥିଲା କି ସ୍କାନିଂ ନଥିଲା, କିଛି ନଥିଲା। ଭାବିପାରୁଛନ୍ତି? ସେଇ ଗ୍ରନ୍ଥଟି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକାଶ କରିଥିଲା 1964 ମସିହାରେ। ବର୍ତ୍ତମାନ ସେଇଟା ଅନ୍ତର୍ଧ୍ୟାନ ହେଇଯାଇଛି। ଆମେ ଆଉ ଥରେ ତାକୁ ପ୍ରକାଶ କରିବା ପାଇଁ ମଧ୍ୟ ଆମେ ଯୋଗ୍ୟତା ଆମର ନାହିଁ। ମୁଁ ଅନୁରୋଧ କରିଥିଲି, ମତେ ପ୍ରସନ୍ନ ନେଇଥିଲେ, ଡାକିଥିଲେ କୁଞ୍ଜ ବିହାରୀ ତ୍ରିପାଠୀ ମେମୋରିଆଲ ଲେକ୍ଚର ଦେବା ପାଇଁ। ମୁଁ ଯାଇଥିଲି ଏବଂ ସେଇଠି ଅନୁରୋଧ କରିଥିଲି।